ପୁରୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟର 14 ନମ୍ବର ଜୋନ୍ ବେଲଦଢ଼ ଗ୍ରାମ ନିକଟ ଜଙ୍ଗଲରେ ବୁଧବାର ଦିନ ନିଆଁ ଲାଗିଥିଲା। ପ୍ରାୟ 8 ଏକର ଜଙ୍ଗଲରେ ନିଆଁ ଲାଗିବା କାରଣରୁ ବ୍ୟାପକ ଗଛ ସମେତ ଅନେକ ବନ୍ୟପ୍ରାଣୀ ପୋଡ଼ିଯାଇଥିବାର ସୂଚନା ମିଳିଛି। ସ୍ଥାନୀୟ ଜନସାଧାରଣଙ୍କ ସମେତ ଅଗ୍ନିଶମ ବାହିନୀ ବହୁ କଷ୍ଟରେ ରାତିସାରା ଲାଗି ନିଆଁକୁ ଆୟତ କରିଥିଲେ। ପ୍ରାୟ 87 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଥିବା ଏହି ଅଭୟାରଣ୍ୟ ବଙ୍ଗୋପସାଗରକୁ ମଧ୍ୟ ଲାଗିଛି। ଜଙ୍ଗଲରେ ଏବେ ନିଆଁ ଲିଭିଯାଇଥିଲେ ମଧ୍ୟ ଡିଏଫ୍ଓ ରାମାସ୍ୱାମୀ ଓ ବାଲୁଖଣ୍ଡ ରେଞ୍ଜର ବେଣୁଧର ବେହେରାଙ୍କ ନିର୍ଦ୍ଦେଶରେ ବନ ବିଭାଗର କର୍ମଚାରୀ ସେଠାରେ ଜଗି ରହିଛନ୍ତି। ଏବେ ଶୀତଦିନ ପିକ୍ନିକ୍ ଋତୁ ହେଉଥିବା ବେଳେ ଜାନୁଆରୀ 26ର କୌଣସି ପିକ୍ନିକ୍ ପାର୍ଟି କାରଣରୁ ଜଙ୍ଗଲରେ ନିଆଁ ଲାଗିଯାଇଥିବାର ସନ୍ଦେହ କରାଯାଉଛି। ଅଭୟାରଣ୍ୟ ଭିତରେ ନିଆଁ ଜାଳି ରୋଷେଇ କରିବା ବେଆଇନ ହୋଇଥିଲେ ମଧ୍ୟ ପୁଲିସ୍ ଓ ବନ ବିଭାଗର ଉଦାସୀନତା ଏବଂ ନିକଟବର୍ତ୍ତୀ ଅଞ୍ଚଳର ଗ୍ରାମବାସୀଙ୍କ ଲାଭଖୋର ମନୋଭାବ ଏବେ ଜଙ୍ଗଲରେ ପ୍ରାୟ ପ୍ରତିଦିନ ଶହ ଶହ ପିକ୍ନିକ୍ ପାର୍ଟିଙ୍କୁ ପରୋକ୍ଷରେ ନିମନ୍ତ୍ରଣ ଦେଉଛି ବୋଲି ତଥ୍ୟଭିତ୍ତିକ ମହଲର ଆଲୋଚନାରୁ ଜଣାଯାଇଛି। ଗାଁ ଜଙ୍ଗଲରେ ନିଆଁ ଲାଗିଯାଇଛି, ବହୁତ ଲୋକ ପଥର କରିକି ହଇରାଣ ହେଇପାରୁଛି। ନିଆଁ ଲାଗିଯାଇଛି ଗାଁ ଜଙ୍ଗଲରେ ନିଆଁ ଲାଗିଯାଇଛି, ବହୁତ ଲୋକ ପଥର କରିକି ହଇରାଣ ହେଇପାରୁଛି। ନିଆଁ ଲାଗିଯାଇଛି।